ଦଶ ବର୍ଷ ପରେ ଭାଇମାନେ ସବୁ ମିଶି ଆମେ ଚିକେନ୍ ଫିଷ୍ଟ କରିଥିଲୁ। ଦେଖିଲା ଲାଷ୍ଟକୁ ମୁଁ ସାଧା ଖାଇଲି। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ୍। କାଲି ସକାଳେ ପଖାଳ ବାଡ଼ି ଦେଇକି ଆମେ ଭାଇର ମୋର ପଳେଇଥିଲୁ ଚିକେନ୍ ଆଣିବା ପାଇଁ। ଚିକେନ୍ ଦୋକାନ ଚିକେନ୍ ନେଇ ଆସିକି ଆମେ ପଳେଇଥିଲେ ସଉଦା ଆଣିବା ପାଇଁ। ସଉଦା ଆଣିକି ଆମେ ଘରକୁ ପଳେଇ ଆସିଥିଲୁ। ଘରୁ ସବୁ ଜିନିଷପତ୍ର ନେଇକି ଆମେ ପଳେଇଥିଲୁ ପାଳକୁ। ତ ଛୋଟବେଳେ ଆମେ ଯେତେ ସବୁ ଫିଷ୍ଟ କରିଛୁ ଆମେ ସେଇ ପାଳରେ କରିଛୁ, ସେଥିପାଇଁ ପଳେଇଥିଲୁ ପାଳକୁ। ଫାଷ୍ଟ ଆଉ ଚୁଲି ପାଇଁ ଆମେ ଇଟା ଆଉ ଜାଳ ଫାଳ ରେଡ଼ି କରିଦେଇଥିଲୁ। ତାପରେ ମୁଁ ପଳେଇଥିଲି ଚାଳ ଧୋଇବା ପାଇଁ। ତ ଚାଳ ତ ଧୋଇଦେଲି, ମେନ୍ କଥା ହେଉଛି ଆମ ଚୁଲି କେମିତି ଜଳିବ। ତ ବହୁତ ସମୟ ଜଳିଲା ପରେ ଫାଇନାଲି ଆମ ଚୁଲି ଜଳିଥିଲା। ତାପରେ ଆମେ ଚାଳ ବସେଇ ଦେଇଥିଲୁ। ତାପରେ ଆମେ ପିଆଜ ଆଳୁ ଛଡ଼େଇ ଦେଇଥିଲୁ। ତାପରେ ଏଇ ବାବୁ ଆମର ଶୋଇକି ଉଠି ଆଇଲେ ଏବେ। ପୁରା 10 ବର୍ଷ ପରେ ଆମେ ଫିଷ୍ଟଟା କରୁଛୁ। ତ ମୁଁ ଯେତେବେଳେ ଛୋଟ ହେଇଥିଲି ପୁରା 7-8 ବର୍ଷ, ସେତେବେଳେ ଭାଇମାନେ ସବୁ ମିଶିକି କରିଥିଲୁ ପୁରା ଏଇ ଜାଗାରେ ପୁରା ଫିଷ୍ଟ। ଆଜି ସେଦିନ ପଳେଇ ଯାଇଛି। ଏପଟେ ଆମର ଭାତ ବେଇ ସାରିଲାଣି, ଭାଇ ତାର ଗାଳୁଛି, ଆମେ ଦିନ ବସି ଶିଖୁଛୁ ଆଉ। ଏବେ ଆମର ସବୁ ସରିଲା ପରେ ହଲିଉଡ୍ ଯାଉଛନ୍ତି। ତ ଆସିଲା କିନା ତାର ରିଲ୍ସ କରିବା ଷ୍ଟାର୍ଟ ହେଇଗଲା। ତାପରେ ଲକି ସାର୍ ମୋର ଆମେ ପଳେଇଥିଲୁ ଥଣ୍ଡା ଆଣିବା ପାଇଁ। ତ ଥଣ୍ଡା ଆଣିକି ଆମେ ସବୁ ଟିକେ ଟିକେ ପିଇ ଦେଇଥିଲୁ। ଆମର ଚିକେନ୍ ବେଇ ସାରିଲାଣି, ତ ମୁଁ ଯାଇକି ଟିକେ ଗାଧେଇ ପଳେଇ ଆସିଲି। ତା ଭିତରେ ଆମର ମୁନେଇ ଆସିକି ସେ ସାଲାଡ୍ ତିଆରି କରିସାରିଲାଣି। ତ ଫାଇନାଲି ଆମର ଚିକେନ୍ ଭାତ ସାଲାଡ୍ ସବୁ ରେଡି ହେଇଗଲା। ସମସ୍ତେ ବସି ସେଠି ଖାଇଲେ। ତ ମୁଁ ଏତେ କଷ୍ଟ କଲି, ଲାଷ୍ଟ ମୁଁ ସାଧା ହିଁ ଖାଇଲି। କାହିଁକିନା ମୁଁ 2 ବର୍ଷ ହେଲାଣି ଛାଡ଼ି ଦେଇଛି ଆଇଁଷ, ମୁଁ ଖାଉନି। ତ ମୁଁ କହିଲି ଟିକେ ସାଧା ଟିକେ ଭଲ କରିବା, ତ କିଛି କଲେନି ମୋ ପାଇଁ। ଛାଡ଼ ଯାହା ହେଲା ହେଲା। ତାପରେ ଧୁଆଧୁଇ କରି ଘରକୁ ପଳେଇ ଆସିଥିଲୁ। ଭିଡ଼ିଓଟି ଭଲ ଲାଗିଲେ ଫଲୋ ସବସ୍କ୍ରାଇବ୍ କରିବାକୁ ଭୁଲିବନି।